is Reporters Today, Odisha's fastest growing web news channel. ଅଧରେ ଅଟକି ରହିଛି ଓଲମା ସେତୁ। ଲଗାଣ ବର୍ଷା ଯୋଗୁଁ ନଦୀରେ ବନ୍ୟାଜଳ ପ୍ରଭାବିତ ହେବାରୁ ପାଞ୍ଚଟି ପଞ୍ଚାୟତବାସୀ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ପିଲା ସ୍କୁଲ ଯାଇପାରୁଛନ୍ତି ନା ପଞ୍ଚାୟତବାସୀ ପିଡିଏସ୍ ସାମଗ୍ରୀ ପାଇପାରୁଛନ୍ତି ନା ରୋଗୀ ହସ୍ପିଟାଲକୁ ଯାଇପାରୁଛି। ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧା ଭୋଗୁଥିବା ବେଳେ ପ୍ରଶାସନ ସବୁ ଜାଣିଶୁଣି ଚୁପ୍ ବସିଥିବା ଅଭିଯୋଗ ହୋଇଛି। ଏହି ଦୃଶ୍ୟ ହେଉଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଟି ବ୍ଲକ ଓଲମା ସେତୁର। ସେତୁ ନିର୍ମାଣ ପାଇଁ ଲୁହାଛଳ ବାନ୍ଧି ଅଧାରୁ ଛାଡ଼ି ଦିଆଯାଇଛି, ଯାହାଫଳରେ ପଞ୍ଚାୟତବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖୁବ୍ ଶୀଘ୍ର ଏଥିପ୍ରତି ଦୃଷ୍ଟି ଦେଇ ସେତୁ ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ପଞ୍ଚାୟତବାସୀ ଦାବି କରିଛନ୍ତି, ନହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତା ଉପରେ ଓହ୍ଲାଇବ ବୋଲି ପାଞ୍ଚଟି ପଞ୍ଚାୟତବାସୀ ଚେତାବନୀ ଦେଇଛନ୍ତି। ପ୍ରତିଦିନ ମା ବାପା ଆସୁଛନ୍ତି, ଆଉ ଏଠି ଆମେ ରହିଲେ ଏଠି ଟୁଆଙ୍କୁ ହାତ ଧରି ପାର କରିଦେଉଛନ୍ତି। ଆସିଲା ବେଳେ ମଧ୍ୟ ସେମିତି ଆକା ଏଠି ଆସି ଚଙ୍କି ଥାଉଛନ୍ତି, ମା ବାପା ହାତ ଧରି ସିଆଡ଼ୁ ଇଆଡ଼େ ପାର କରିଦେଉଛନ୍ତି ନଦୀ। ଆମେ ରାସ୍ତା ଯଦି ଭଲ ଭାବରେ କେୟାର କରିବୁ ନାହିଁ ବୋଲେ ରାଜରାସ୍ତାକୁ ଯାଇକରି ବନ୍ଦ କରିବୁ, କଲେକ୍ଟର ପାଖକୁ ଖେଳ କରିବୁ, ଆରେ ସବୁ ଯାକକୁ ନିଆଁ ଲଗାଇବାକୁ ପିଛା ଆମେ ପାଞ୍ଚଟା ଛଅଟା ପଞ୍ଚାୟତର ଲୋକ ପାଞ୍ଚ ଛଅ ହଜାର ଲୋକ ସବୁ ଯାକ ଯାଇକରି ତାଙ୍କୁ ଘେର କରିବୁ। ସେ ଯେଉଁ ତେନ୍ତୁଳିଖୁଣ୍ଡ ବ୍ଲକର ଯେଉଁ ପୋଲଟି ଅଧା ପନ୍ତରିଆ ହେଇ ତିଆରି ହେଇକିରି ପଡ଼ିଛି, ସେଥିପାଇଁ ଏଇଟା ଆମ ଦୃଷ୍ଟି ମଧ୍ୟ ଆସିଛି ଏବଂ ଲୋକମାନେ ମଧ୍ୟ ଅସୁବିଧାରେ ପଡ଼ିଛନ୍ତି, ଯିବା ଆସିବା କରିବା ପାଇଁ ଅସୁବିଧାରେ ପଡ଼ୁଛନ୍ତି। ସେଥିପାଇଁ ଆର୍ଡିର ଏକ୍ଜୁଟିଭଙ୍କୁ ତାଙ୍କ ଦୃଷ୍ଟିକୁ ଆମେ ଆଣିଛୁ ଏବଂ ସେ ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନେବେ। ବର୍ତ୍ତମାନ ସରିନାହିଁ କାମ, ବର୍ତ୍ତମାନ ଫାଉଣ୍ଡେସନ କାମ ସରିଛି, ଜଷ୍ଟ ବର୍ଷା ପରେ ପରେ ତାକୁ ଆମେ ସାରିବୁ। ଶୁଣନ୍ତୁ, ଏଇଟା ସାମୟିକ ଅସୁବିଧା, ତା'ର ଅଲ୍ଟରନେଟିଭ୍ ରୁଟ୍ ଅଛି, ଲୋକ ଯିବା ଆସିବା କରୁଛନ୍ତି, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ। ଜଷ୍ଟ ବର୍ଷା ସରିଲା ପରେ ତିନି ମାସ ଲାଗିବ ତାକୁ ଆମେ। ନବରଙ୍ଗପୁରରୁ ଟୁକୁନା ଖରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।